ବାଲେଶ୍ୱରରେ ଅନୁଷ୍ଠିତ ହେଲା ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି। ପ୍ରତ୍ୟେକ ବର୍ଷ ଭଳି ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ ସ୍ଥିତ ରାଜବାଟୀ ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଆଲୋକ କୁମାର ସାହୁ, କାଉନସିଲର ମୀନା ମହାନ୍ତି, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ଯୁବ ନେତା ସରୋଜ ଲେଙ୍କା, ଗୌରାଙ୍ଗ ଦାସ ପ୍ରମୁଖ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ମହାରାଜଙ୍କର ଅବର୍ତ୍ତମାନରେ ମଧ୍ୟ ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ମହାରାଜ ବୈକୁଣ୍ଠଦେବ ଦେବଙ୍କର ସ୍ମୃତି ସଂସଦ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ କରାଯାଇଛି, ମୁଁ ଏ ପରିପ୍ରେକ୍ଷୀରେ ତାଙ୍କର ସୁପୁତ୍ର ସୁଜିତ ଦେବ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମି ଦେବ ଏବଂ ସାଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ରକ୍ତଦାନ ଏକ ମହତ୍ ଦାନ ଏବଂ ବିଶେଷ କରି ମହାରାଜ ବୈକୁଣ୍ଠନାଥ ଦେବଙ୍କର ଯେଉଁ ଅବଦାନ ବାଲେଶ୍ୱର ପ୍ରତି ଅଛି, ତାକୁ ମନେ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ଧରି କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହା ସହିତ ଯେଉଁ ସ୍ୱେଚ୍ଛାକୃତ ଭାବେ ଯେଉଁ ରକ୍ତଦାତାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ ରକ୍ତର ବିକଳ୍ପ ନାହିଁ। ଜଣେ ମଣିଷ ଆଉ ଜଣେ ମଣିଷକୁ ବଞ୍ଚେଇ ପାରିବ। ଏ ମହାପ୍ରଭୁଙ୍କର ଏ ଦାନ ଆମ ପ୍ରତି। ଆମେ ଏ ଭଲ କାମକୁ ଆଗକୁ ନେବା ଏବଂ ମହାରାଜ ବୈକୁଣ୍ଠନାଥ ଦେବଙ୍କର ଯେଉଁ ଅବଦାନ ଅଛି ବାଲେଶ୍ୱର ପ୍ରତି, ତାକୁ ମଧ୍ୟ ମନେ ରଖିବା। ପୂର୍ବତନ କାଉନସିଲର ଉମାକାନ୍ତ ଶତପଥୀ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜେନ୍ଦ୍ର ଚାଟାର୍ଜୀ, ଧୀରଜ ମହାନ୍ତି, ସମାଜସେବୀ ଆଶ୍ରିତା ତରାଇ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହି ପରମ୍ପରା ନିୟମିତ ବଜାୟ ରଖିବାକୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଏହି ରକ୍ତଦାନ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଜାତିପ୍ରାଣ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆମର ଏଇ ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଆଜି ଏଇ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ 150 ୟୁନିଟ୍ରୁ ଅଧିକା ରକ୍ତ ସଂଗ୍ରହିତ ହେବ ବୋଲି ଆଶା ରଖିଛୁ। ମହାରାଜାଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ଥିଲା, ତାହାର ସ୍ମୃତିଚାରଣ ନିମନ୍ତେ ଆମର ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ସ୍ମୃତିରେ ଆମେ ପାଳନ କରୁ। ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିବାରେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ରକ୍ତଦାନ କରିବା ପାଇଁ ଯେଉଁମାନେ ଆସୁଛନ୍ତି ତଥା ମହାରାଜାଙ୍କର ଏଇ ଯେଉଁ ବହୁବିଧ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟ କରିଯାଇଥିଲେ, ଜନହିତ କାର୍ଯ୍ୟକ୍ରମ, ସେଗୁଡ଼ିକୁ ଜନସାଧାରଣଙ୍କରେ ପ୍ରସାରିତ କରିବା ପାଇଁ ଉଭୟ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରିପୋର୍ଟରମାନଙ୍କୁ ଏହି ଅବସରରେ ଏବଂ ସ୍ୱତ୍ୱାଧିକାରୀ ଯେଉଁମାନେ ଅଛନ୍ତି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ସେମାନଙ୍କୁ ମୁଁ ଆମର ଏ କମିଟି ତରଫରୁ ତଥା ବ୍ୟକ୍ତିଗତ ଭାବେ ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଆୟୋଜିତ ଶିବିରକୁ ସ୍ମୃତି ସଂସଦର ସମ୍ପାଦକ ରାମନାରାୟଣ ଦେଙ୍କ ସମେତ ଗୋପାଳ ଚନ୍ଦ୍ର ଆଢ୍ୟ, ସୁରଜକାନ୍ତ ରଣା, ଶଶିଭୂଷଣ କର, ହରେକୃଷ୍ଣ ବାରିକ, ପଙ୍କଜ କୁମାର ଦାସ, ଦୀପକ କୁମାର କର, ସଞ୍ଜୟ ଭୂଷଣ କର, ସୁଦର୍ଶନ ମାଝୀ, ବାଦଲ ଚନ୍ଦ୍ର ବାରିକ, ରବୀନ୍ଦ୍ର କୁମାର ମାଝୀ, ସଞ୍ଜୟ ବାରିକ, କରୁଣାକର ସେନାପତି, ବିକାଶ ନାୟକ ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.